la gare d'Arsenaï. On peut se faire au moment du barou. Les gens ne sont pas la mentalité de télé, tout va télé. సమస్తంగా ఉపస్థితి కాంగ్రెస్ సోదర రథానంద బాబు జేకి దశనగర్ మున్సిపాలిటీ కాంగ్రెస్ మున్సిపాలిటీ చైర్మన్ శ్రీయాజీ అనుష్ఠానిక భావించి ఉద్దేశించి సమస్తంగా ମୁଁ ଆମ ସେମାନଙ୍କୁ ସ୍ୱାଗତ କରୁ ଭାରତୀୟ ସାହୁ ତାଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାନେ ଇଏ ହେଲା ବିଜେପି ପରିବାରରେ ସେମାନେ ସାମିଲ ହେଇଛନ୍ତି ପ୍ରଶାନ୍ତ ବାବୁ ତାଙ୍କ ଭାଷଣରେ ଏବେ କହିଛନ୍ତି ଯେ ଆମେ ଏଇ ପରିବାରରେ ସାମିଲ ହେଲୁ ବୋଲି ତେଣୁ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଓଡ଼ିଶାବାସୀଙ୍କର ଅନେକ ଆସ୍ଥା ବିଶ୍ୱାସ ରହିଛି ଯାହାଫଳରେ ତାଙ୍କୁ ପାଞ୍ଚ ପାଞ୍ଚ ଥର ଲଗାତାର ଭାବରେ ସେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା ସଦାବେଳେ ସେ କହିଅଛନ୍ତି ଓଡ଼ିଶାର ସାମଗ୍ରିକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଯାଜପୁର ଜିଲ୍ଲା ଓଡ଼ିଶାର ବିକାଶରେ ମଧ୍ୟ ବହୁତ ଯୋଗଦାନ ଦେଇଛି ମହା ବିଭୂତାଙ୍କ କ୍ଷେତ୍ର ଏହାଛଡ଼ା କଳିଙ୍ଗଠୁ ସୀତାରଣ କ୍ଷେତ୍ର ମଧ୍ୟ ଅନେକ ଆଗରେ ଅଛି ଏବଂ ନିଶ୍ଚିତ ଭାବେ ରାଜ୍ୟ ଯେଉଁ ବନ୍ଧୁମାନେ ପ୍ରଶାନ୍ତ ନାଉଦ ସମେତ ବିଜେପି ଉଦୟନା ବାବୁଙ୍କ ସମେତ ଅନ୍ୟ କାଉଣ୍ଟରମାନେ ଯେଉଁମାନେ ଥିଲେ ଯୋଗ ଦେବା ଫଳରେ ଏଠେଇ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆହୁରି ମଜବୁତ ହେବ ଏବଂ ଆହୁରି ନିଶ୍ଚିତ ଏହାର ଶକ୍ତି ବୃଦ୍ଧି ପାଇବ ଏବଂ ବିଶେଷ ଭାବେ ଏମାନେ ମଧ୍ୟ ସାମଗ୍ରିକ ଭାବରେ ବିଜୁ ଜନତା ଦଳ ଯେଉଁ ଲୋକଙ୍କ କଲ୍ୟାଣ ପାଇଁ ଯାହା କରା ହେଉଛି ଓଡ଼ିଶା ଲୋକ ମୂଳ ସେଥିପାଇଁ ମଧ୍ୟ ସଂରକ୍ଷିତ ନିଶ୍ଚିତ ଭାବେ ଓଡ଼ିଶାବାସୀ ଯେତେବେଳେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନେତୃତ୍ୱ ପାଇଁ ଆସ୍ଥା ପ୍ରକାଶ କରିଛନ୍ତି ଏବଂ ଯାଜପୁର ଜିଲ୍ଲାରୁ କରି ନିର୍ବାଚନ ମଣ୍ଡଳୀ ମଧ୍ୟ ଆମେ ନିଶ୍ଚିତ ଭାବେ ଆସ୍ଥା ରଖିବୁ ଲୋକଙ୍କ ନିକଟରେ ଆମର ଯେଉଁ ରହିଛି ଯେଉଁ ଛବି ରହିଛି ଏବଂ ଯେଉଁ ଆସ୍ଥା ବିଶ୍ୱାସ ରହିଛି ଆମେ ସେଥିରେ ସଫଳ